ବିବାହ ବନ୍ଧନରେ ବାନ୍ଧି ହେଲେ ଅର୍ଚ୍ଚିତାଙ୍କ ଭଉଣୀ, ଏହି ହିରୋଙ୍କୁ କରିଲେ ବିବାହ। ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଅର୍ଚ୍ଚିତାଙ୍କ ଭଉଣୀ, ଆସନ୍ତୁ ଜାଣିବା କ'ଣ ରହିଛି ଖବର। ତାହେଲେ ଆପଣ ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ତ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ଆପଣମାନେ ସବୁ ସିନେମାରେ ବେଶ୍ ଭଲ ଭାବରେ ଦେଖିଥିବେ। ଅର୍ଚ୍ଚିତା ଆଉ ସବ୍ୟସାଚୀଙ୍କ ଯୋଡ଼ିକୁ ବେଶ୍ ଭଲ ଭାବରେ ପସନ୍ଦ କରୁଥିବେ। ଗତ କିଛିଦିନ ହେବ ଅର୍ଚ୍ଚିତା ଏବଂ ସବ୍ୟସାଚୀ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ଦୁହେଁ ଖୁସି ଥିବାର ନଜର ଆସୁଛନ୍ତି। ବର୍ତ୍ତମାନ ଏକ ଖବର ଭାଇରାଲ ହେବାରେ ଲାଗିଛି, ଅର୍ଚ୍ଚିତା ସାହୁଙ୍କ ଭଉଣୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।